ଆତ୍ମହତ୍ୟା କରିଦବ। ସେଦିନ ଯଦି ମୁଁ ଆତ୍ମହତ୍ୟା କରିଦେଇଥାନ୍ତି, ସେଦିନ ଯଦି ମୁଁ ମରିଯାଇଥାନ୍ତି, ଓ ତୋ ଭାଇର ଜୀବନ ମୋ ଜୀବନଟା କିଛି ନୁହଁ। ମୋର ଭୁଲ ହେଇଯାଇଛି। ଭୁଲ ହେଇଯାଇଛି ଯା। ତମେ ମତେ କ୍ଷମା କରିଦିଅ। ମତେ ମାରକି ଗାଳି କର, ହେଲେ ତମେ ମତେ ଭୁଲି ଯାଅ ମତେ। বাস মোহিনী মিত্র বাস। এই পথে কথা যদি তু সেদিন ভলরে ভলরে মতে কহিদেইথান্তু না, তাহলে হাইদটা তো পৃথিবী পৃষ্ঠর এতে দূরକୁ ଚାଲି ଯାଇଥାନ୍ତା। ଦୂର ଭିତରେ ଯାତ୍ରା ପକେଇ ଖୋଜିଥିଲେ ବି ମତେ ପାଇନଥାନ୍ତୁ। ତାହେଲେ ମତେ କଣ ଫେରିଯିବାକୁ ହବ? 100%। ମୋ ସ୍ୱାମୀ ଖୋଜ ମୋ ସ୍ୱାମୀ ପୋଲିସରେ କମ୍ପ୍ଲେନ ଦେ, ସୋସିଆଲ ମିଡିଆରେ ଫଟୋ ଛାଡ। ହଁ, ଫଟୋ ଛାଡିଲା ବେଳେ ତୋର କ୍ୟାପସନ ଲେଖିବାକୁ ବିଲକୁଲ ଭୁଲିବୁନି, ମୋ ସ୍ୱାମୀ ହଜି ଯାଇଛି। ତାହେଲେ ତମେ କଣ ମୋ ସ୍ୱାମୀକୁ ଫେରିବନି? ମୁଁ କଣ ସ୍ୱାମୀ ବ୍ୟାଙ୍କ ମୁଁ ଡିପୋଜିଟ କରିକି ଯାଇଥିବ ତୁ ୱିଥଡ୍ର କରିବା ପାଇଁ। ଚାଲି ଯାଉଛୁ। ଠିକ ଅଛି, ଆଜି ମୁଁ ଚାଲି ଯାଉଛି, ହେଲେ ଜୀବନକୁ ଗୋଟେ କଥା କହି ଦେଇ ଯାଉଛି। ସତରେ ମୁଁ ଯଦି ପ୍ରତିବ୍ରତା ନାରୀ ହେଇଥିବି, ମୋ ସନ୍ନ୍ୟାସୀର ପବିତ୍ର ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବି, ନିଶ୍ଚୟ ଫେରିବି। ଆଉ ସେଦିନ ମୋ ସ୍ୱାମୀଙ୍କ ହାତରେ ହାତ ରଖି ଠିଆ ହେଇଥିବି ମୁଁ। ଆଉ ମୋ ଦି ଜଣଙ୍କ ସମ୍ପର୍କ ଦେଖି ନିଶ୍ଚୟ କାନ୍ଦି କାନ୍ଦି ଜଳି ଜଳି ମରୁଥିବ ବନ୍ଧୁ। ଆସୁଛି। କଣ କହିଠି ଗଲା ଏଇ ମୋହିନୀ ମିଶ୍ର? କଣ କହିଠି ଗଲା? କାନ୍ଦି କାନ୍ଦି ଜଳି ଜଳି ମରିବି ମୁଁ। আবে মোহিনী মিশ্র, এ হাইদটা কান্দুরা হিরো নবে, ভিলেন সে ভিলেন। সারা হিরো গুড়াক রাতি সারা কান্দিবে, সকাল হেলে হসিবে। হেলে ভিলেন রাতি সারা হসিব, সকাল হেলে মরিব। So that I like to be a villain. I like to be a villain. মোহিনী আসলে চালিগলে যে হ্যাঁ